ଭଗବାନ କେଉଁଠି ରୁହନ୍ତି? ଯଦି ଆମେ ଏହାକୁ ଠିକ୍ ଭାବରେ ଭାବିବା, ଆମେ କ'ଣ କହୁଛେ ତାହା ଶୁଣିକି ଆମକୁ ଆଉ ଭାବିକି ହସ ଲାଗିବ। କାରଣ ଭଗବାନ କୌଣସି ଜାଗାରେ ରୁହନ୍ତି। ଆମେ ଭାବୁଛୁ କି ଭଗବାନ ମାନେ ଗୋଟିଏ ବ୍ୟକ୍ତି, ଜଣେ ବ୍ୟକ୍ତି ବିଶେଷ ୟା କୌଣସି ପ୍ରକାରର ଶକ୍ତି, ଯାହାକି କୌଣସି ଆକାଶର ଊର୍ଦ୍ଧ୍ୱତମ ଶିଖରରେ ଅଛି, ୟା ପାତାଳରେ ଅଛନ୍ତି, ଏହା କୌଣସି ବି ଶୀର୍ଷତମ ଜାଗାରେ ଭଗବାନ ରହୁଛନ୍ତି। କିନ୍ତୁ ଏହା ତ ସତ୍ୟ କି ଭଗବାନ ଗୋଟେ ଶୀର୍ଷତମ ଜାଗାରେ ରହୁଛନ୍ତି, କିନ୍ତୁ ସେ ଶୀର୍ଷତମ ଜାଗା କୌଣସି ବାହାର ଆଉ ଆମର ଚାରିପାର୍ଶ୍ୱ କି କୌଣସି ପ୍ରକାରର ପଦାର୍ଥ ବିଶିଷ୍ଟ ଜାଗାରେ ନୁହେଁ। ସେ ଏକ ପ୍ରକାରର ତୁମର ନିଜର ଅନ୍ତରର ଚେତନାର ଶୀର୍ଷତମ ଜାଗା, ଯେଉଁଠିକି ଭଗବାନ ବାସ କରନ୍ତି। ତ ଆମେ ତାହେଲେ କ'ଣ କରିବା? ଭଗବାନ ବୋଲି ଆମେ ଯାହା ବି ସବୁ ଦେଖି ଆସିଛୁ ତାହାକୁ ଆମେ ମିଥ୍ୟା? ନା, ତାହା ପୁରାପୁରି ମିଥ୍ୟା ନୁହେଁ। କାରଣ ହେଉଛି ଯେ ସେ ସମସ୍ତ ଆମେ ଯାହା ବି ଭଗବାନଙ୍କର ରୂପ ୟା ଭଗବାନଙ୍କର ଆକୃତି ଯାହା ବି ଦେଖୁଛୁ, ସେ ସବୁ ମନୁଷ୍ୟ ହିଁ ବନେଇଛି। ମନୁଷ୍ୟ ତାଙ୍କର ନିଜ ନିଜ କର୍ମ ସେଇ ସମୟର ଚେତନା ଅନୁସାରେ ସେ ତାକୁ ନିର୍ମିତ କରିଛି। ଆଉ ଯେକୌଣସି ପ୍ରକାରର କୌଣସି ଲୋକ, କୌଣସି ବ୍ୟକ୍ତି ଯେ ନିଜର ଚେତନାର ଶୀର୍ଷକୁ ଯାଇଛି, ସେ ତା'ର ଶୀର୍ଷରେ ଯାହା ବି ପାଇଛି ସେ ତାକୁ ବର୍ଣ୍ଣନା କରିଛି। ଆଉ ସେଇ ବର୍ଣ୍ଣନା ଯୁକ୍ତ ବିଶିଷ୍ଟ ପୌରାଣିକ କଥା ୟା ଗାଥା ୟା ଲିପି ବିଶିଷ୍ଟ ବଦ୍ଧ ଅନୁସାରେ ଯାହା ବି ସବୁ ଅଛି, ତାହାକୁ ଆମେ ଆକୃତି ପ୍ରଦାନ କରୁ। ତ ତାହା ସେଇ ଅନୁସାରେ ଆମେ ଭଗବାନଙ୍କୁ ଆକୃତି ଦେଇଦେଉ। ତ ଆହୁରି ଅନେକ କଥା ଅଛି, କିନ୍ତୁ ଭଗବାନ କୌଣସି ଜାଗାରେ ନାହାନ୍ତି। ଭଗବାନ ତୁମ ନିଜର ଅନ୍ତରର ଶୀର୍ଷତମ ଆଉ ଶୁଦ୍ଧ ଚେତନାର ଏକ ରୂପ। ତେବେ ଧନ୍ୟବାଦ।